ବାମନ ହେ ଚନ୍ଦ୍ରକୁ ହାତ ବଢ଼େଇବା ତୁମର ବହୁତ ବଡ଼ ମୂର୍ଖାମୀ। ରାଜକୁ ପାଇବାର ସ୍ୱପ୍ନ ଦେଖିବା ଛାଡ଼ିଦିଅ। ମୁଁ ସେମିତି କିଛି ବି ଭାବିନି, ତା ଛଡ଼ା ରାଜବାବୁଙ୍କୁ ନେଇକି ମୁଁ ଏମିତି କାହିଁକି ଭାବିବି? ଭାବିବାର ଭୁଲ ବି କରିବନି, କାହିଁକି ନା ରାଜ କେବଳ ମୋର ଆଉ ମୋର ହେଇକି ରହିବେ। ଆମ ମଝିରେ ଯିଏ ବି ଆସିବାକୁ ଚେଷ୍ଟା କରିବ ତାକୁ ରାସ୍ତାରୁ କେମିତି ହଟେଇବାର ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି। अनुराधा आज संध्या 7टा तारंग और तारंग प्लस रे।